ଗତକାଲି ଆମର ଏଠାରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଝାମୁ ଯାତ୍ରାରେ ସବୁ ଲୋକମାନେ ନିଆଁ ଜଳେ ନିଆଁରେ ଚାଲନ୍ତି। ସବୁ ଦିନ ଆଜି ଆମର କୀର୍ତ୍ତନ, ଗୁରୁଦେବଙ୍କର କୀର୍ତ୍ତନ ଆରମ୍ଭ ହେବ। ନନ୍ଦକିଶୋର ପାଣିଗ୍ରାହୀ ଏ ମହାମାୟା ମନ୍ଦିରର ପୂଜକ। ଗତକାଲି ଆମର ଏଠାରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଝାମୁ ଯାତ୍ରାରେ ସବୁ ଲୋକମାନେ ନିଆଁ ଜଳେ ନିଆଁରେ ଚାଲନ୍ତି ସବୁ। ଆଉ ତାପର ଦିନ ଆଜି ଆମର କୀର୍ତ୍ତନ, ଗୁରୁଦେବଙ୍କର କୀର୍ତ୍ତନ ଆରମ୍ଭ ହେଇଛି। ଏଇଟା ଏଇ ଚୈତ୍ର ପୂର୍ଣ୍ଣମୀ ଦିନ ଆରମ୍ଭ କରାଯାଏ। 3 ଦିନ। ଆଜି ସେକେଣ୍ଡ ଦିନ। ଆଜି ହେଉଛି, କାଲି ଗଲା ଝାମୁ ଯାତ୍ରା, ଆଜି ହେଉଛି କୀର୍ତ୍ତନ। 24 ଆଗେ ପ୍ରଥମେ ଅଷ୍ଟପ୍ରହରୀ ହେଉଛି। ଏଇଟା ବରୁଆ ସାନ କୁଝାଲା ମନ୍ଦିର, ମହାମାୟା ମନ୍ଦିର।
मामू कैसे ये गाँव डॉन टार्जन काटे आपे हुए चले गाड़ी